ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଭଗବାନ କରନ୍ତୁ ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ସକାଳୁ ସଜବାଜ ଟିକେ ହେଇ ଚାଲିଲି ମୁଁ ଠାକୁର ପୂଜା କରିଦେଇକି ଯାଉଛି ରୋଷେଇ କରିବି। ରୋଷେଇରେ ଆଜି ପରିବା କିଛି ନଥିଲା। କ'ଣ କରିବି କ'ଣ କରିବି ଭାବିଲି। ଜାଣିଛନ୍ତି ତ, ଘରଣୀମାନଙ୍କର ରୋଷେଇ କରିବା ଗୋଟେ ବଡ଼ ଚିନ୍ତା। ତ ସେଥିପାଇଁ ମୁଁ କଲରା ଆଳୁକୁ ଭାଜି ଦେଇଥିଲି, ତା ସହିତ ଡାଲି କରିଦେଲି। ଡାଲି କରିସାରି ବାସନ କୁସନ ସବୁ ଜଲ୍ଦି ଜଲ୍ଦି ମାଜିଦେଲି, କାହିଁକିନା ପୁଅର ସ୍କୁଲକୁ ଆଣିବାକୁ ଯିବାକୁ ପଡ଼ିବ ବୋଲି। କାହିଁକିନା ମୋତେ ହିଁ ଆଣିବାକୁ ପଡ଼େ, ଆଉ କେହି ଆଣନ୍ତି ନାହିଁ। ତ ପୁଅ ବି ସ୍କୁଲରୁ ଆସିଗଲା। ମୁହଁ ହାତ ଧୋଇ ଦେଇ ତାକୁ କହିଲି, ବୋଟଲରେ ଜଲ୍ଦି ଜଲ୍ଦି ପାଣି ଭରି ଆଣ, କାହିଁକିନା ଭୋକ ଲାଗିଲାଣି, ସକାଳୁ ଖିଆ ହେଇନଥିଲା। ତ ଭାତ, ଡାଲି, କଲରା ଭଜାକୁ ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ, ଆଳୁ ଦଳା। ତ ମା ପୁଅ ଜଲ୍ଦି ଜଲ୍ଦି ବହୁତ ଖାଇଦେଲୁ। ବହୁତ ଖାଇସାରିଲା ପରେ ପେଟ ତ ଭାରି ହେଇଗଲା ଆଉ।